କୋରେଇର ବିଧାୟକ ଶ୍ରୀ ଆକାଶ ଦାସ ନାୟକଙ୍କ ଆହ୍ୱାନରେ କୋରେଇକୁ ସବୁଜ ସୁନ୍ଦର ଗଢ଼ିବା ପାଇଁ ଓ ପ୍ରକୃତିର ସୁରକ୍ଷା ପାଇଁ ପ୍ରତ୍ୟେକଟି ପଞ୍ଚାୟତକୁ ହଜାର ହଜାର ସଂଖ୍ୟାରେ ଗଛ ବଣ୍ଟନ କାର୍ଯ୍ୟକ୍ରମ କରିବାରେ ଲାଗିଛନ୍ତି। ଆଜି ମଧ୍ୟ ଦେଖିବାକୁ ମିଳିଛି ବରୁଣେଇ ପଞ୍ଚାୟତରେ ଘରେ ଘରେ ପହଞ୍ଚି ଶ୍ରୀ ଆକାଶ ଦାସ ନାୟକଙ୍କ ସମର୍ଥକ ଓ ବିଜେପି କର୍ମୀମାନେ ଗଛ ବାଣ୍ଟିବା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଲିପ୍ସା ପରିଡ଼ା ସରପଞ୍ଚ ବରୁଣେଇ। ଗଛ ଲଗାଇବାର ଉଦ୍ଦେଶ୍ୟ କ'ଣ? ଗଛ ଲଗାଇବାର ଉଦ୍ଦେଶ୍ୟ ଆମର ପ୍ରିୟ ବିଧାୟକ ମାନ୍ୟବର ବିଧାୟକ ଶ୍ରୀ ଆକାଶ ଦାସ ନାୟକଙ୍କର ହେଉଛି ଆହ୍ୱାନ। ଏ କୋରେଇ ସବୁଜ ସୁନ୍ଦର ମା' ପାଇଁ ଗଛଟିଏ। ଗଛ ଏ ଅଞ୍ଚଳର ତଥା ଏ ପଞ୍ଚାୟତ ସାରା ଆମେ ଆମ ପ୍ରିୟ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ କୋରେଇକୁ କେମିତି ସୁନ୍ଦର ସବୁଜମୟ କରିବୁ, ସେଥିପାଇଁ ଆମର ପ୍ରିୟ ବିଧାୟକଙ୍କର ଆହ୍ୱାନ ଜାରି ଅଛି। ଆମେ ସମସ୍ତେ ପ୍ରତ୍ୟେକ ପଞ୍ଚାୟତ ବୁଲି ବୁଲି ଗଛ ବଣ୍ଟନ କରୁଛୁ ଏବଂ ପ୍ରତ୍ୟେକ ପଞ୍ଚାୟତର ସମସ୍ତ ସଦସ୍ୟଙ୍କ ଘରେ ଘରେ ଗଛ ବାଣ୍ଟୁଛୁ। ଆଉ ଆଗକୁ କେମିତି କୋରେଇ ସବୁଜ ସୁନ୍ଦର ହେବ, ସେଥିପ୍ରତି ତାଙ୍କର ଯେଉଁ ଆହ୍ୱାନ ଅଛି ଆମେ ତାହା ସଫଳ କରିବାକୁ ଯାଉଛୁ। ମୁଁ ଶ୍ରୀମତୀ ଜୟନ୍ତୀ ସାହୁ, ବରୁଣେଇ ପଞ୍ଚାୟତ ସଦସ୍ୟ। ଆମେ ଆଜି ବରୁଣେଇ ପଞ୍ଚାୟତରେ ଗଛ ବଣ୍ଟନ କରାଯାଉଛି, ଯାହାକି ଆମର ମାନ୍ୟବର ବିଧାୟକ ଆକାଶ ଦାସ ନାୟକଙ୍କର କୋରେଇର ସବୁ ପଞ୍ଚାୟତରେ ଗଛ ବଣ୍ଟନ କରାଯାଉଛି। ପରିବେଶକୁ ସୁରକ୍ଷା ମା' ପାଇଁ ଗଛଟିଏ ଆହ୍ୱାନ କ୍ରମେ ଆମେ ସମସ୍ତ ପଞ୍ଚାୟତରେ ଘର ଘର ବୁଲି ଗଛ ବଣ୍ଟନ କରୁଛୁ, ଯାହାଦ୍ୱାରା ପରିବେଶ ଯେଉଁ ନଷ୍ଟ ହେଉଛି ସେଥି ପ୍ରତି ଦୃଷ୍ଟି ରଖିବା ପାଇଁ ଏ ଗଛ ବଣ୍ଟନ କରାଯାଉଛି। ସବୁଜମୟ ହେବ ଏ କୋରେଇ। ଆଉ ସମସ୍ତେ ପରିବେଶରେ କିଭଳି ସୁରକ୍ଷା ପାଇପାରିବେ, ଗଛ ହିଁ ଏକମାତ୍ର ତା'ର ଉପାୟ। ଏ ଗଛ ଦ୍ୱାରା ଫଳ ନୁହେଁ, ଏ ହେଉଛି ସମସ୍ତଙ୍କ ପାଇଁ ଅମ୍ଳଜାନ ସୃଷ୍ଟି କରିବ। ତେଣୁ ଗଛ ବଣ୍ଟନ ଦ୍ୱାରା ସବୁଜମୟ କୋରେଇ ସୃଷ୍ଟି ହେବ, ଏହା ନିଶ୍ଚିତ ଆମେ ସଫଳ କରିବାକୁ ଯାଉଛୁ। ସନାତନ ପଣ୍ଡା, ବରୁଣେଇ ପଞ୍ଚାୟତ ସମାଜସେବୀ। ଏ ଯେଉଁ ଗଛ ଲଗା ହେଉଛି, ଏ ଗଛ ଲଗା ହେଉଛି ଆକାଶ ଦାସ ନାୟକ କରିଥିଲେ। ଏ ଗଛ ଲଗା ଆଉ କୌଣସି MLA କରିନଥିଲେ। 5 ବର୍ଷ ପୂର୍ବତନ ଯେଉଁ MLA ଥିଲେ ବି ବିଜେଡ଼ିର ସିଏ ବି କରିଥିଲେ, ବିଜେପିର ଆଇଲେ ସିଏ କରିଥିଲେ। କିନ୍ତୁ ଏଇ ସବୁଜଟା କରୁଛନ୍ତି କୌଣସି MLA ମୁଁ ଦେଖିବାକୁ ପାଉନାହିଁ, କିନ୍ତୁ ଆକାଶ ଦାସ କରୁଛନ୍ତି। ୟାଙ୍କ ଦୟାରୁ ଆଜି ବିଜେପି ଜିତିଛି। ଟୋଟାଲ ତଳୁ ଉପରୁ ପର୍ଯ୍ୟନ୍ତ ବିଜେପି ଜିତିଛି କେବଳ ଆକାଶ ଦାସ ପାଇଁ। କିନ୍ତୁ ଆକାଶ ଦାସ ଥ୍ରୋରେ ଆଉ କେହି ଜିତି ପାରୁନାହାନ୍ତି। ଗୋଟେ ସବୁଜ ଗୋଟେ କେହି କରିପାରୁନାହାନ୍ତି। କୌଣସି ବିଧାୟକ ଆମେ ଦେଖିନୁ। ବିଜେଡ଼ି ବିଧାୟକ ଯେତିକି ଥିଲେ ଖାଲି କହୁଛନ୍ତି ଆମେ କଣ୍ଟ୍ରାକ୍ଟ କରି ଖାଇମୁ, ଆଉ କିଛି କରିମୁ। ଏତିକି କହି ଧନ୍ୟବାଦ। ମୁଁ ଶ୍ରୀ ଚନ୍ଦ୍ରମଣି ସାହୁ, ପୂର୍ବତନ ବିଜେପି ସଭାପତି ବରୁଣେଇ ପଞ୍ଚାୟତର। ଇଏ ଗଛ ବାଣ୍ଟିବାର ମୁଖ୍ୟ ଉଦ୍ଦେଶ୍ୟ ଆମ କୋରେଇର ବିଧାୟକ ଆକାଶ ଭାଇଙ୍କର ଉଦ୍ଦେଶ୍ୟ ହେଲା, ଧୀରେ ଧୀରେ ବର୍ଷା ଅଭାବରୁ ଲୋକମାନେ ଚାଷ କରିପାରୁନାହାନ୍ତି, ଅମ୍ଳଜାନ ସର୍ଟ ହୋଇଯାଉଛି। ସେଥିପାଇଁ ପ୍ରତ୍ୟେକ ମାଆମାନଙ୍କ ପାଇଁ ଗୋଟିଏ ଲେଖାଏଁ ଗଛ ଦିଆହେଉଛି। ମାଆମାନଙ୍କ ପାଇଁ ଏ ଗଛ ସମସ୍ତେ ଆମେ ଲଗାଇଲେ ବର୍ଷା ଠିକ୍ ହେବ। ମାଆଙ୍କ ପାଇଁ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଘରେ ଘରେ ଆମ ସରପଞ୍ଚ EX ସମିତି ସମସ୍ତେ ମିଶି ପ୍ରତ୍ୟେକ ଘରେ ଘରେ ଏ ଗଛ ବଣ୍ଟନ କରାହେଉଛି। ସମସ୍ତେ ସୁସ୍ଥରେ ରହିବେ, ଆମ ପଞ୍ଚାୟତ ସୁସ୍ଥ ରହିବ, ନିର୍ବାଚନ ମଣ୍ଡଳୀ ସୁସ୍ଥ ରହିବ, ବ୍ଲକ ସୁସ୍ଥ ରହିବ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆକାଶ ଦାସ ନାୟକଙ୍କ ମାଧ୍ୟମରେ ମା' ପାଇଁ ଗଛଟି।